¡Ay, los comandos!
Oh.
Three!
ভাষা নাই
ଆଖି ଦର୍ଶନ ଆଠ ହଜାର ଆଠଶହ ଥର ପଢୁଛି ଇଏ ଛାତି ଭିତରେ ଇଏ ପବନ ଏକୋଇଶ ହଜାର ଛଅଶହ ଥର ଅଙ୍ଗାରକାମ୍ଳ ଛାଡ଼ିଲେ ସେ ବିଷ ପାଳନ କରି ଆମକୁ ଅମ୍ଳଜାନର ପରିଣାମ
Thank you.
ସଂସାର କଲା କା ଭୋଜି ଭାତ ହେଲା ସେଥିରେ ଆମର କିଛି ଭାଗ ନାହିଁ। ଶୁଣିବା ଯାହା ଯାତ୍ରା ଫିଲ୍ମ ଦେଖିକି ନାଟକ ଶୁଣିବା କାର୍ଯ୍ୟ କରିବା ସେ ¡Gracias!
মাটিলে
Thank you.
ଦାସ ନଗଲେ ତେବେ
সমস্ত টাকা পাড়ি নাই ফোটা লাগছে তেমন সেটি কংগ্রেস কোন বিজেপি কোন
ରଙ୍ଗମଞ୍ଚରେ ମଞ୍ଚ ସରୁଥିବା ପାଲା ଆଜି ପାଲାରେ ଗାୟକ ମହାଶୟଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ରହମ୍ବ ଆଠ ଗଡ଼ ପୀଠରୁ 100 ଟଙ୍କାର ମୁଦ୍ରା ଗ୍ରହଣ ପ୍ରଦାନ କଲେ ଆପଣ ସାଧାରେ ଗ୍ରହଣ କରିବେ। ଛାଡ଼ିଲା ପରେ ହଉଛି ପୁଣି ଏ ଯୁଗରେ ମସିହାରେ ସାତ ରାତି ସବୁ ବିରୋଧ।
ଭାବିବେ ଗାୟକ ଫୋନ୍ ସୁଇଚ୍ ଅଫ୍ କରୁଛି ଆପଣ ଚର୍ଚ୍ଚା
ମାନସିକ ଥିଲା ହେ ବନ୍ଧୁ କୁଆ କଥା କହିଲା ବାପା ଜେଜେ ତାଙ୍କ ଜେଜେ ଯେତେ ଯେ ବାଲା ବାଲା ଆମେ ହେଲୋ
ଆଗ କନ୍ୟା ରାଶି ପଳାଲା ନା ବର ରାଶି
Yeah.
ये नोला ब्लैक में ये देहरे एकार नोला नोटा हूँ गुटे
ଠାରୁ ଗ୍ରାମବାସୀ ଠାରୁ ବ୍ରହ୍ମାଣ୍ଡ ସର୍ବ ଏ ସାତ ପ୍ରଭୁ ଗୌରାଙ୍କୁ କହିବା।
ଜୟ।